ଆଜ୍ଞା ମାନେ ରାମ ମହାପୁର ତ 14 ବରଷ ପାଇଁ ବନବାସ ଯାଇଥିଲେ, ଲେକିନ୍ ଆମର ଯେନ୍ 27ଟା କଳାକାର ମାନେ ଆମର ଗହଣରେ ଆଜି ବର୍ତ୍ତମାନ ନାଇଁ, ସେମାନେ ସବୁଦିନ ଲାଗି ବନବାସ ହେଇଗଲେ, ସେମାନେ ସବୁଦିନ ଲାଗି ତାଙ୍କ ସବୁଦିନ ଲାଗି ତାଙ୍କର ସୀତାରାମ ପାଇଁ କାନ୍ଦୁଛି ଅଯୋଧ୍ୟା, ସେ ଦିନ ଯେନ୍ ଦିନ ଏମାନେ ନାଟକ କରିକରି ଫେରୁଥିଲେ ଗୋଇଲୁ ଘୋଇଲୁ ଗେଟ୍ ସେଥିଲେ, ସେଦିନ ଥିଲା ସୀତାରାମ ପାଇଁ କାନ୍ଦୁଛି ଅଯୋଧ୍ୟା, ଲେକିନ୍ ମାଲିକର ନାଁ ଥିଲା ସୀତାରାମ। सीताराम पाए कांदो छे अयोध्या, सब दिन लागे फेला के बोवा माडा छे ଦିନେ ଯିବା ସୁନିଶ୍ଚିତ। ଯେତିକି ଲୋକ ବି ସଜବଜ ଭଗବାନ ତାଙ୍କର ଦିନ ତିଆଗ କରିଛନ୍ତି, ଆମେ ବି ବଡ଼ ବଡ଼ ନାସ ଆମେ ବି ଦିନେ ନାଚିଲେ ଯିବା, ହେନ୍ତା ଆମକୁ ସତେଜ ଲୋକ ଛାଡ଼ି କରି ହେନ୍ତା ପରେ ତ ଗୋଟେ ଡୋହାଟେ ଧର୍ମା ଯେତିକି ଟାଇମ୍